ଯେତିକି ପୁଷ୍କରଣୀ ଥିଲା ସେ ପାପନାଶିନୀ ହଉ, ଗଙ୍ଗା ଯମୁନା ହଉ, ଗୋସାଗରେଶ୍ୱର ହଉ, ଦେବପଦାର ହଉ, ଯାହା ବି ଅଛି ତା'ର ଅବସ୍ଥା କ'ଣ ସେଇଟା ଯାଇକି ଦେଖିଲେ ହିଁ ଜଣାପଡ଼ିବ। ମୋତେ ଯଦି ପଚାରିବେ ମୁଁ କହିବି ଗତ 600-700 ବର୍ଷରେ ଯେତିକି ଡ୍ୟାମେଜ୍ ସେ କଳା ପାହାଡ଼ କରିଥିଲେ, ଆଫଗାନ କରିଥିଲେ, ମୋଗଲ କରିଥିଲେ, ଯେଉଁ କରିନଥିଲେ ଗତ 20-30 ବର୍ଷରେ ସେତିକି ହେଇଛି। ସେଇଟା ବି କେବେ ଯେତେବେଳେ ସେଇଟା କାହା ନିଗରାନୀରେ ASI ଆଉ ଷ୍ଟେଟ୍ ଆର୍କିଓଲୋଜିରେ ବୁଝିଲେ। ବିପଦରେ ଓଡ଼ିଶାର ପୁରାତନ ଐତିହ୍ୟ ଓ ପୁରାତନ କୀର୍ତ୍ତିରାଜି ସୌନ୍ଦର୍ଯ୍ୟକରଣ ନାଁରେ ଐତିହ୍ୟର ବିନାଶ କରୁଛନ୍ତି ରାଜ୍ୟ ସରକାର। ବିକାଶ ନାଁରେ ବୁଲ୍ଡୋଜରରେ ନଷ୍ଟ ହେଉଛି ପୁରାତନ କୀର୍ତ୍ତିରାଜି। ପାଳନ ହେଉଛି ବିଶ୍ୱ ଐତିହ୍ୟ ଦିବସ। ନିଜର ପୁରାତନ ସଂସ୍କୃତି, କଳା ଓ ପରମ୍ପରାକୁ ନେଇ ପ୍ରତ୍ୟେକ ଜାତିର ରହିଥାଏ ସ୍ୱତନ୍ତ୍ର ପରିଚୟ। ଯେମିତି ଓଡ଼ିଶାର ବିଭିନ୍ନ ପର୍ଯ୍ୟଟନସ୍ଥଳୀରେ ଲୁଚି ରହିଛି ଓଡ଼ିଆ ଜାତିର ଅସ୍ମିତା। ମନ୍ଦିର ମାଳିନୀ ସହର କୁହାଯାଉଥିବା ଭୁବନେଶ୍ୱରରେ ରହିଛି ଲିଙ୍ଗରାଜ ମନ୍ଦିର, ରାଜାରାଣୀ ମନ୍ଦିର, ବ୍ରହ୍ମେଶ୍ୱର ମନ୍ଦିର, ଖଣ୍ଡଗିରି, ଉଦୟଗିରି, ଶିଶୁପାଳଗଡ଼ ଭଳି ପ୍ରାଚୀନ କୀର୍ତ୍ତିରାଜି। ଯାହା ଦେଶ ବିଦେଶରୁ ଆସୁଥିବା ପର୍ଯ୍ୟଟକଙ୍କୁ ଭୁବନେଶ୍ୱର ଆସିବାକୁ ବାଧ୍ୟ କରିଥାଏ। ଗତ କିଛି ବର୍ଷ ହେବ ପ୍ରାଚୀନ ଐତିହ୍ୟ କେନ୍ଦ୍ର ସରକାରଙ୍କ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ହାତକୁ ଯାଇଛି। ତେବେ ବର୍ତ୍ତମାନ ରାଜ୍ୟ ସରକାର ଲୋକ ଦେଖାଣିଆ ସୌନ୍ଦର୍ଯ୍ୟକରଣ ନାଁରେ ASI ଟିମ୍ର ବିନା ଅନୁମତିରେ ଏସବୁ କୀର୍ତ୍ତିରାଜିର ବିନାଶ କରୁଛନ୍ତି। ବୁଲ୍ଡୋଜର ଲଗାଇ ଜୋର ଜବରଦସ୍ତ ପ୍ରାଚୀନ କୀର୍ତ୍ତିରାଜିକୁ ଭଙ୍ଗା ଯାଉଥିବା ଦେଖିବାକୁ ମିଳିଛି। ଦେଖନ୍ତୁ, ୱାର୍ଲଡ ହେରିଟେଜ୍ ଡେ ମୋତେ ଯେତେବେଳେ କିଏ ପଚାରୁଛି ମୋତେ କ'ଣ ଦିଶେ, ଆପଣ କହିଲେ ଭୁବନେଶ୍ୱର ମନ୍ଦିର ମାଳିନୀ ଆଉ ଓଡ଼ିଶା, ମୋତେ ଦିଶେ ଆଜି ଗତ 2 ବର୍ଷ ହେଲା ୱାର୍ଲଡ ହେରିଟେଜ୍ରେ ମୋତେ ସେ ବଡ଼ ବଡ଼ ଏକ୍ସକାଭେଟର, ବୁଲ୍ଡୋଜର, JCB, ହଜାର ହଜାର ପୋଲିସ ମଠ ମନ୍ଦିର ଭାଙ୍ଗୁଛନ୍ତି, ମୋତେ ସେଇଟା ହିଁ ଦିଶେ ବୁଝିଲେ। ମୁଁ ସତରେ କହିବି ଏ ଗୋଟେ ମାନେ ୱାର୍ଲଡ ହେରିଟେଜ୍ ଡେ ଆମେ ଯଦି ତାକୁ ଓଡ଼ିଶା ପରିପ୍ରେକ୍ଷୀ କି ଆମେ ଭୁବନେଶ୍ୱରରେ କରିବୁ, ଏଇଟା ଗୋଟେ ବ୍ଲାକ୍ ଡେ ବୁଝିଲ। ଯେତିକି ମନ୍ୟୁମେଣ୍ଟାଲ ନେଗ୍ଲେକ୍ଟ, କ୍ରିମିନାଲ ନେଗ୍ଲେକ୍ଟ ଭୁବନେଶ୍ୱର, ଓଡ଼ିଶା, ପୁରୀର ମନ୍ୟୁମେଣ୍ଟ ପାଇଁ କରାହେଇଛି, ବୋଧେ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଆଉ କେଉଁ ସରକାର ଭାରତବର୍ଷର କେଉଁ ରାଜ୍ୟରେ କରିନାହାନ୍ତି। ଅନ୍ୟପଟେ ରାଜ୍ୟ ସରକାରଙ୍କ ପକ୍ଷରୁ ବିକାଶ ନାଁରେ ଚାଲିଥିବା ବିନାଶ ନେଇ ସଂସ୍କୃତି ଗବେଷକ ଉଦ୍ବେଗ ପ୍ରକାଶ କରିଛନ୍ତି। ଗୋଟିଏ ପଟେ ଐତିହ୍ୟ କରିଡର ଗଠନ ନେଇ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା କହୁଛନ୍ତି, ତେବେ ଐତିହ୍ୟସ୍ଥଳୀରେ କେବଳ ପ୍ଲାଷ୍ଟିକ ଫୁଲକୁଣ୍ଡ ରଖିଦେଇ ପୁରାତନ କୀର୍ତ୍ତିରାଜି ସବୁକୁ ଭଙ୍ଗା ଯାଉଛି। ଏମିତିକି କେନ୍ଦ୍ର ସରକାରଙ୍କ ମନ୍ୟୁମେଣ୍ଟ ଆକ୍ଟର ଗାଇଡ୍ଲାଇନ୍କୁ ମଧ୍ୟ ରାଜ୍ୟ ସରକାର ମାନୁନଥିବା ପ୍ରକାଶ କରିଛନ୍ତି ବୁଦ୍ଧିଜୀବୀ। ଏବଂ ଆଜି ହେରିଟେଜ୍ ସାଇଟ୍ ଦୃଷ୍ଟିରୁ ସେଠି କେଉଁଠି ଆଲୋକ ସଜ୍ଜିତ କରିଦେଲେ ଯଥେଷ୍ଟ ନୁହେଁ। BMC ଏହି ସ୍ଥାନଗୁଡ଼ିକୁ ଯେଭଳି ଚିହ୍ନଟ କରିବା କଥା ଏବଂ ଯେଭଳି ଭାବେ ରକ୍ଷଣାବେକ୍ଷଣ କରିବା କଥା ଆଜି ପର୍ଯ୍ୟନ୍ତ କରିନାହିଁ। ଓଡ଼ିଶା ସରକାର ମଧ୍ୟ ଏହାକୁ ଗୋଟେ ଅଗ୍ରାଧିକାର ବିଭାଗ ଭାବରେ ଦେବା ପାଇଁ ଯେଉଁ ଉଦ୍ୟମ କରିବା କଥା ତା ମଧ୍ୟ ହେଇନି। ତେବେ ଖାଲି ରାଜଧାନୀ ଭୁବନେଶ୍ୱର ନୁହେଁ, ରାଜ୍ୟବ୍ୟାପୀ ବିଭିନ୍ନ ଜିଲ୍ଲାରେ ଐତିହାସିକ ପର୍ଯ୍ୟଟନସ୍ଥଳୀ ରହିଛି। ଏ ସମସ୍ତ ଜିଲ୍ଲାରେ ମଧ୍ୟ କୀର୍ତ୍ତିରାଜି ସବୁକୁ ସଂରକ୍ଷଣ କରିବାକୁ ବ୍ୟବସ୍ଥା ନଥିବା ବେଳେ ଏଗୁଡ଼ିକ ନଷ୍ଟ ହେବାକୁ ବସିଲାଣି। ସରକାର ବିକାଶ ନାଁରେ ବିନାଶୀକରଣ ଛାଡ଼ି ଏସବୁ ପ୍ରତି ନଜର ଦେବା ସହିତ ଓଡ଼ିଶାର ପୁରାତନ ଐତିହ୍ୟ, ପରମ୍ପରା ଓ କୀର୍ତ୍ତିରାଜିର ରକ୍ଷା କରିବାର ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।